Good morning, sir. Very good morning, little boy Chintu. How are you? I am fine, sir. Okay. ठीक ଅଛି little boy Chintu. ଆଜିର ଜିକେ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ କରିବା। Yes, sir. I am ready. ଆଚ୍ଛା କହିଲୁ ଆଜିର ପ୍ରଥମ ପ୍ରଶ୍ନ ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଏସିଆ ମହାଦେଶ। ବାଃ ଚମତ୍କାର ବହୁତ ବଢିଆ। ଆଚ୍ଛା କହିଲୁ ପୃଥିବୀର ବୃହତ୍ତମ ସେତୁର ନାମ କ'ଣ? Sir, ଗଙ୍ଗା ବ୍ରହ୍ମପୁତ୍ର ସେତୁ। Yes, right answer. ଆମ ପୃଥିବୀର ବୃହତ୍ତମ ସେତୁର ନାମ ହେଲା ଗଙ୍ଗା ବ୍ରହ୍ମପୁତ୍ର ସେତୁ। ଆଚ୍ଛା କହିଲୁ ପୃଥିବୀର ବୃହତ୍ତମ ମହାସାଗର ନାମ କ'ଣ? ପାସିଫିକ ମହାସାଗର। ବାଃ ଚମତ୍କାର ଉତ୍ତର। ନେକ୍ସଟ ପ୍ରଶ୍ନ ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ସାହାରା ମରୁଭୂମି। ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ପୃଥିବୀର ବୃହତ୍ତମ ନାତିଶୀତୋଷ୍ଣ ମରୁଭୂମିର ନାମ କ'ଣ? ସାହାରା ମରୁଭୂମି। ୟେସ୍ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମିର ନାମ କ'ଣ? ପାଟାଗୋନିଆନ। ୟେସ୍ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ରୁଷିଆ। ୟେସ୍ ରାଇଟ୍ ଆନ୍ସର। ପୃଥିବୀର ସବୁଠାରୁ ବଡ଼ ଦେଶର ନାମ ହେଲା ରୁଷିଆ। ଆଚ୍ଛା କହିଲୁ ସବୁଠାରୁ ପୁରାତନ ବେଦର ନାମ କ'ଣ? ଋଗ୍ବେଦ। ୟେସ୍ ରାଇଟ୍ ଆନ୍ସର। ଆଚ୍ଛା କହିଲୁ ସେ ଋଗ୍ବେଦରେ କିଏ ପୂଜା ପାଆନ୍ତି? ଇନ୍ଦ୍ର ଦେବତା। ୟେସ୍ ରାଇଟ୍ ଆନ୍ସର। ଋଗ୍ବେଦରେ ଇନ୍ଦ୍ର ଦେବତା ପୂଜା ପାଆନ୍ତି। ନେକ୍ସଟ ପ୍ରଶ୍ନ ଅଷ୍ଟମାର୍ଗ କିଏ ବାହାର କରିଥିଲେ? ଗୌତମ ବୁଦ୍ଧ। ୟେସ୍ ରାଇଟ୍ ଆନ୍ସର। ଅଷ୍ଟମାର୍ଗ ଗୌତମ ବୁଦ୍ଧ ବାହାର କରିଥିଲେ। ନେକ୍ସଟ ପ୍ରଶ୍ନ କିଏ ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ ପ୍ରଶ୍ନ କେଉଁ ବଡଲାଟ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ? ଲର୍ଡ କର୍ଜନ। ୟେସ୍ ରାଇଟ୍ ଆନ୍ସର। ଆମ ଭାରତରେ ଲର୍ଡ କର୍ଜନ ଇଂରାଜୀ ଭାଷା ପ୍ରଚଳନ କରିଥିଲେ। ଆଚ୍ଛା କହିଲୁ ଭାରତୀୟମାନେ ସାଇମନ କମିଶନକୁ କାହିଁକି ବିରୋଧ କରିଥିଲେ? କାରଣ ଭାରତୀୟ ଜାତୀୟ କଂଗ୍ରେସରୁ କେହି ସଭ୍ୟ ନଥିଲେ। ୟେସ୍ ଏକଦମ ରାଇଟ୍ ଉତ୍ତର। ଭାରତୀୟମାନେ ସାଇମନ କମିଶନକୁ କାହିଁକି ବିରୋଧ କରିଥିଲେ? କାରଣ ଭାରତୀୟ ଜାତୀୟ କଂଗ୍ରେସରୁ କେହି ସଭ୍ୟ ନଥିଲେ। ନେକ୍ସଟ ପ୍ରଶ୍ନ ଆଚ୍ଛା କହିଲୁ ଭାରତରୁ କ୍ରୀତଦାସ ପ୍ରେରଣକୁ କିଏ ନିଷିଦ୍ଧ ଘୋଷଣା କରିଥିଲେ? ସିକନ୍ଦର ଲୋଦି। ୟେସ୍ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଭାରତୀୟ ସମ୍ବିଧାନର ଚିଠା କିଏ ପ୍ରସ୍ତୁତ କରିଥିଲେ? ଜବାହରଲାଲ ନେହେରୁ। ୟେସ୍ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଆମ ଭାରତର ସଂସଦରେ ଥିବା ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ୟେସ୍ ରାଇଟ୍ ଆନ୍ସର। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ରାଇଟ୍ ଆନ୍ସର। ଆଚ୍ଛା ଲିଟିଲ ବୟ ଚିଣ୍ଟୁ ଆଜିର ଶେଷ ପ୍ରଶ୍ନ ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। ୟେସ୍ ରାଇଟ୍ ଆନ୍ସର। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ହୋଇଥିଲା। ଆଚ୍ଛା ଚିଣ୍ଟୁ ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରିବା। ପୁଣି ଦେଖାବା ନେକ୍ସଟ ଏପିସୋଡରେ। ଓକେ ସାର୍, ଥ୍ୟାଙ୍କ ୟୁ। ସେମ୍ ଟୁ ୟୁ।